ମୁଁ ବସି ମୋ ଫୋନ୍ ଦେଖୁଥିଲି। ଘର ଭିତରୁ ମୋ ବୋଉ ବାହାରି ଆସି କହିଲା, ସେମିତି ଫୋନ୍ଟାକୁ ଖେଞ୍ଚୁଥା। ରୋଷେଇବାସ କିଛି ଶିଖ, ଶାଶୁ ଘରକୁ ଗଲେ କ'ଣ ମୋର ନାଁ ପକେଇବୁ? ବୋଉର ପାଟିରୁ ଏମିତି ଶୁଣି ମୁଁ ଚାଲିଗଲି ରୋଷେଇ ଘରକୁ। କିଛି ମସୁର ଡାଲିକୁ ଭଲସେ ଧୋଇ ନେଇ 2ଟି ଲଙ୍କା, କିଛି କଟା ହୁଆ ପିଆଜ, 2ଟି ତେଜପତ୍ର, 2ଟି କଟା ହୁଆ ଟମାଟରକୁ ନେଇଗଲି। ସେଇଥିରେ 6ରୁ 7ଟି ରସୁଣ ଦେଇଦେଲି। ସେଇଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଦେଲି, 1 ଚାମଚ ଜିରା ଗୁଣ୍ଡ, ଆଉ ସେଇଥିରେ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସେଇଥିରେ 1 ଚାମଚ ଗରମ ମସଲା ଦେଇଦେଲି। ଏବେ ତାକୁ ଭଲସେ ହାତରେ 2 ମିନିଟ୍ ଖଣ୍ଡେ ଭଲସେ ଗୋଳେଇ ଦେଲି। ତାରି ଭିତରେ ମୋ ବୋଉ ଆସି କହୁଛି, ଯାହା କରୁଛୁ କର, ମୋ ରୋଷେଇ ଘର ବାସନ ଅସନା ନ କରୁ ଯେମିତି, ନହେଲେ ମୋ ବେଲଣା କାଠିକୁ ଭଲସେ ଚିହ୍ନିଥିବୁ। ସେଇ ସମୟରେ ମୁଁ ପ୍ରେସରରେ ସେ ଡାଲିକୁ ଦେଇକି, ଯେଉଁଥିରେ ଡାଲି ଗୋଳେଇଥିଲେ ସେଇଥିରେ କିଛି ପାଣି ଆଣି ଡାଲିରେ ଯେତିକି ପାଣି ଦିଆହେବା କଥା ସେତିକି ଦେଇଦେଲି। ପାଣି ଦେଇସାରି ତା ମଧ୍ୟରେ କିଛି ରିଫାଇନ୍ ତେଲ ଦେଇଦେଲି। ଏବେ ପ୍ରେସରର ଢାଙ୍କୁଣୀକୁ ଭଲସେ ଦେଇଦେଲି। ପ୍ରେସରରେ 2ଟି ସିଟି ଆସିବା ଯାକେ ତାକୁ ଛାଡ଼ିଦେଲି। ତାରି ଭିତରେ ମୋ ବୋଉ ଆସି କହୁଛି, ଯାହା କରୁଛୁ କର, ମୋ ରୋଷେଇ ଘରକୁ ଅସନା ନ କରୁ ଯେମିତି, ନହେଲେ ବେଲଣା କାଠିକୁ ଚିହ୍ନିଥିବୁ। ସେହି ସମୟରେ ଆମ ପ୍ରେସରରେ 2ଟି ସିଟି ଆସିଯାଇଥିଲା ଏବଂ ମୁଁ ଗୋଟେ କଡ଼େଇରେ କିଛି ତେଲ ପକାଇ ତା ଦେହରେ ସୋରିଷ ଜିରା ପକାଇ ଦେଇଥିଲି। ସୋରିଷ ଜିରା ଭଲସେ ଫୁଟିଲା ପରେ ତା ମଧ୍ୟରେ ଡାଲିକୁ ଛୁଙ୍କ ଦେବା ପାଇଁ ଦେଇଥିଲି। ଡାଲିଟି କାଠୁଆ ଲାଗିବାରୁ ମୁଁ ସେଥିରେ କିଛି ପାଣି ଦେଇଥିଲି। ପାଣି ଦେଇ ତାକୁ ଭଲସେ 2 ମିନିଟ୍ ଫୁଟାଇବା ପାଇଁ ଛାଡ଼ିଦେଲି। ଭଲସେ ସେ ଫୁଟିଲା ପରେ ତା ମଧ୍ୟରେ କଟା ହୁଆ ଧନିଆ ପତ୍ର ଦେଇଦେଲି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇ ଭାବିଲି, ମୋ ବୋଉ ରୋଷେଇ ଶିଖେଇବାକୁ ମୋତେ ଚାହୁଁଛି ନା ସବୁବେଳେ ଏମିତି ତାନା ଦେବା ପାଇଁ ଚାହୁଁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।